হ্যালো, গুড আফটারনুন অল। আমি এবার লাইভ আসে যাইছে, এটা জোরে সরপ্রাইজ স্টোরি টেলিং স্টার্ট হয়েছি। মো লিপসাই ওড়িয়া টক্রু কহুছি, আউ আম সহিত আজি আমার লিটিল মাস্টার জনে অছন্তি, সমস্তঙ্কু স্টোরি কইয়া যাউছি। প্রথমে মো ছোট ইন্ট্রোডাকশন দউছি, তারপরে রঘুবীর লিটিল মাস্টার যে তাঙ্ক না রঘুবীর, সে ইন্ট্রোডাকশন দেবে। মো লিপসা কহুতিলি ইউনিক স্পিক্স ওড়িয়া টক্রু, যেমিতিকি আমার ওড়িয়া টক্রে সবুদিন গোটে গোটে নূয়া নূয়া সেশন নেইকি আমি আসুছে। সেমতি আজি বি আমার গোটে সেশন অছি, মোর এম অছি ওড়িশারে 1000 প্লাস পাবলিক স্পিকর আর ইউথ ও চিলড্রেন মানুষ ভাল ওয়ে গোটে ডিরেকশন দেখা পাই। তো রঘুবীর, ওয়েলকম টু ইউনিক স্পিক। মই বহুত খুশি অছি তুমি আজি ওড়িয়া টকরে জয়েন করছ। তোমার গোটে ছোট্ট ইন্ট্রোডাকশন দিও। ধন্যবাদ। নমস্কার, জয় জগন্নাথ। মো নাঁ হচ্ছে রঘুবীর লেঙ্কা, মু ক্লাস 4 রে পড়ে। মো স্কুল নাঁ হচ্ছে সেন্ট জেভিয়ার হাই স্কুল, মু ওকে ক্লাস 4 রে পড়ে। ওকে ওয়াও, আজি মো আজি কো কো টপিক উপরে কয়াও যাও চ তুমি স্টোরি। আজি মো জগন্নাথঙ্কর পরম ভক্ত দাসিয়া বাউরীঙ্ক উপরে কহিবাকু যাচ্ছি। ওকে, তো দাসিয়া বাউরি জগন্নাথঙ্କ ବିଷୟରେ ଓଡ଼ିଶାବାସୀ ସମସ୍ତେ ବହୁତ ଭଲକିରି ଜାଣିଥିବେ, ତ ଆଜି ଜଣେ ଛୋଟ ପିଲା ମୁହଁରୁ ଆମେ ଶୁଣିବା। ମୁଁ ତମକୁ ହ୍ୟାଣ୍ଡ ଓଭର କରୁଛି, ତମେ ଏବେ ଷ୍ଟାର୍ଟ କରିପାର। ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତ ଅବଳ ଅନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଘୁବୀର ଲେଙ୍କା, ଆଜି ମୁଁ ଆପଣମାନଙ୍କୁ ଦାସିଆ ବାବୁଙ୍କ ଗପ କହିବାକୁ କଥା କହିବାକୁ ଯାଉଛି। ଶ୍ରୀକ୍ଷେତ୍ର ପୁରୀ ପାଖରେ ବାଲିଗାଁ ବୋଲି ଗୋଟେ ଗାଁ ଥିଲା, ସେଇଠି ଜଗନ୍ନାଥଙ୍କ ପରମ ଭକ୍ତ ଦାସିଆ ବାଉରି ବୋଲି ଜଣେ ରହୁଥିଲେ। ତାଙ୍କ କାମ ହେଲା ଲୁଗା ବୁଣିବା ଓ ସେଇ ଲୁଗାକୁ ନେଇ ବିକିବା। ଥରେ ତାଙ୍କ ସ୍ତ୍ରୀ ଖାଇବାରେ ଜାଉ ଓ ଶାଗ ବନେଇଥିଲେ। ସେ ଯେତେବେଳେ ବାଢୁଥିଲେ ଶାଗ, ଜାଉ ଉପରେ କିଛି କଳା ଶାଗ ପଡିଯିବା ଠାରୁ ତାଙ୍କୁ ସେଇଥିରେ ଚକା ଆଖି, ଜଗନ୍ନାଥଙ୍କର ଚକା ଆଖି ଦେଖାଯାଇଥିଲା। ସେଇଥିରେ ସେ ଆନନ୍ଦ ହୋଇ କୀର୍ତ୍ତନ କରିବାକୁ ଲାଗିଲେ। ସାଇ ପଡ଼ିଶା ଲୋକ ଆସି କହିଲେ କି ଦାସିଆ ପାଗଳ ହେଇଯାଇଛି। ସେଇ ସମୟରେ ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ। ସେ ସେଇ ଗହଳି ଦେଖି ଘର ଭିତରକୁ ଗଲେ ଓ ସେ ଦେଖିଲେ କି ଦାସିଆ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ। ସିଏ ଯାଉ ଉପରୁ ସ୍ୱାଗତିକ କାଢି ସାଇଡରେ ରଖିଦେଲେ। ତାପରେ ଯାଇ ଦାସିଆ ଯାଉତିକ ଖାଇଲା। ତାର କିଛି ଦିନ ପରେ ଯେତେବେଳେ ଦାସିଆ ଜଣେ ବ୍ରାହ୍ମଣଙ୍କ ଘରକୁ ଲୁଗା ବିକିବାକୁ ଯାଇଥିଲା, ସେତେବେଳେ ସେ ବ୍ରାହ୍ମଣ ଜଣଙ୍କର ଲୁଗା ନେଇ ଲୁଗାର ପଇସା ଆଣିବାକୁ ଘର ଭିତରକୁ ଗଲେ ଓ ସେ ଦାସିଆ ତାଙ୍କ ବାରିପଟେ ତାଙ୍କ ଅପେକ୍ଷା କରୁଥିଲା। ସେ ସେତେବେଳେ ଦେଖିଲେ କି ଗୋଟେ ବଡ ନଡ଼ିଆଟେ ତାଙ୍କ ବାରିପଟେ ପଡିଛି। ସେ ମନେ ମନେ ଭାବିଲେ କି ୟାକୁ ମୁଁ ଜଗନ୍ନାଥଙ୍କୁ ଅର୍ପଣ କଲେ ଭଲ ହୁଅନ୍ତା। ଯେତେବେଳେ ସେ ବ୍ରାହ୍ମଣ ଜଣଙ୍କର ଆଇଲେ, ସେତେବେଳେ ସେ ତାଙ୍କୁ ପଚାରିଲେ, ସାନ୍ତେ ମତେ ଏଇ ନଡ଼ିଆଟା ଦିଅ। ସେ ଦାସିଆର ନଡ଼ିଆ ପ୍ରତି ଆଗ୍ରହ ଦେଖି ସେଇ ବ୍ରାହ୍ମଣ ଜଣଙ୍କର ସାଙ୍ଗେ ସାଙ୍ଗେ ସେଇ ନଡ଼ିଆର ଦାମ ବଢେଇ ଦେଲେ ଓ ସିଏ ଓ ସେ ଗୋଟିଏ ଲୁଗା ପଛରେ ଗୋଟିଏ ନଡ଼ିଆ ନେଇ ଗଲା ଘରକୁ। ତାର ଗୋଟେ ଦିନ ପରେ ତାଙ୍କ ଗାଁରୁ ଜଣେ ଜଣେ ବ୍ରାହ୍ମଣ ଜଗନ୍ନାଥଙ୍କ ପୁରୀ ଯାଉଥିଲେ। ସେତେବେଳେ ଜଗନ୍ନାଥ ମନ୍ଦିରକୁ ଛୋଟ ଜାତିର ଲୋକମାନଙ୍କୁ ପ୍ରବେଶ କରିବାକୁ ମନା ଥିଲା। ସେତେବେଳେ ସେ ନଡ଼ିଆଟିକୁ ଦେଇ କହିଲେ କି ନଡ଼ିଆଟିକୁ ଟେକି ଦେଇ କହିବ କି ବାଲିଗାଁ ଦାସିଆ ପଠେଇଛି, ଯଦି ସେ ନିଜେ ଆସି ନଡ଼ିଆଟିକୁ ଅର୍ପଣ କଲେ ତାହେଲେ ଯଦି ସେ ନିଜେ ଆସି ନଡ଼ିଆଟିକୁ ଅର୍ପଣ ନ କଲେ ତାହେଲେ ମୋ ନଡ଼ିଆ ଆଣି ମତେ ଫେରେଇ ଆଣିବ। ସେତେବେଳେ ସେ ଯେତେବେଳେ ଗଲେ, ସେ ବଡ ଦାଣ୍ଡରେ ଠିଆ ହୋଇ ନଡ଼ିଆଟିକୁ ଟେକିକି କହିଲେ, ବାଲିଗାଁ ଦାସିଆ ପଠେଇଛି ଆପଣଙ୍କ ପାଇଁ, ଆପଣ ଯଦି ନିଜେ ଆସି ଗ୍ରହଣ କରିବେ ନହେଲେ ସିଏ କହିଛି କି ମୋ ନଡ଼ିଆ ମୋ ପାଖକୁ ଆଣି ଫେରେଇ ଦବ। ସେ ଯେତେବେଳେ ଦେଖିଲେ କି ତାଙ୍କ ହାତରୁ ଅଦୃଶ୍ୟ ହେଇଗଲା ନଡ଼ିଆଟା ଓ ସେ ମନେ ମନେ ଭାବୁଥିଲେ କି ମୁଁ କେମିତି କହିବି ଦାସିଆକୁ ଯେ ଜଗନ୍ନାଥ ତାର ନଡ଼ିଆ ଅର୍ପଣ କଲେ।
ସେତେବେଳେ କିଛି ସମୟ ପରେ ତାଙ୍କ ହାତରେ ସେଇ ନଡ଼ିଆର ଦୁଇଟାକୁ ଖୋଳିପ ଆସି ପଡ଼ିଗଲା ଓ ସେ ସେଇଥିରୁ ଜଗନ୍ନାଥଙ୍କର ଚନ୍ଦନ ଓ ଅଗୁରୁର ଭଁ ଭଁ ହଁ ହଁ ବାସ୍ନା ଆସିଲା। ସେଇଥିରେ ସେଇ ସେଇଟାକୁ ନେଇ ସେ ଦାସିଆକୁ ଦେଲେ ଓ ଦାସିଆ ଗୋଡ ତଳେ ପଡ଼ିଗଲେ। କହିଲେ କି ଦାସିଆରେ ତୁ କେଡ଼େ ବଡ ଭକ୍ତ, ତୁ ଦୂରରେ ଥାଇ ମଧ୍ୟ, ତୁ ଛୋଟ ଜାତିରେ ଥାଇ ମଧ୍ୟ ଜଗନ୍ନାଥ ତୋ ନଡ଼ିଆକୁ ନେଲେ। ତାପରେ ଜଗନ୍ନାଥ ଦାସିଆ ସେଇ ଦିଟା ଖୋଳପାକୁ ଧରି କୀର୍ତ୍ତନ କରିବାକୁ ଲାଗିଲେ। ଧନ୍ୟବାଦ। ବହୁତ ସୁନ୍ଦର ରଘୁବୀର, ଏତେ ଛୋଟ ବୟସରୁ ଏତେ ବଢିଆ ବଢିଆ ଜଗନ୍ନାଥଙ୍କ ଉପରେ, ମହାପ୍ରଭୁ ଜଗନ୍ନାଥ ଯେହେତୁ କି ପୁରୀରେ ଆମର ପୁରା ୱାର୍ଲ୍ଡରେ ଫେମସ ଅଛି, ତାଙ୍କ ବିଷୟରେ କହିଲ। ଗୋଟେ ଗୀତ କିଛି ଗାଇବ? ତମେ ବହୁତ ବଢିଆ ଗୀତ ଗାଅ ମୁଁ ଜାଣିଛି, କିଛି ଯୋଉ ଗୀତ ତମେ ଯୋଉ ଜଣା ଅଛି ଭଲ ଗୀତ ଗୋଟେ ଗାଇବ। ଏବେ ରିସେଣ୍ଟ କୋଉ ଗୀତ ଜାଣିଛ? ହଁ ଠିକ ଅଛି, ହିନ୍ଦୀ ହଉ ଓଡିଆ ହଉ, ଯୋଉ ଗୀତ ତମେ ଜାଣିଛ ଭଲ ଗାଅ, ମୁଁ ଜାଣିଛି ତମେ ଗୋଟେ ବହୁତ ଭଲ ସିଙ୍ଗର। ଠିକ ଅଛି। ମ୍ୟୁଟ ହଟାଓ, ମ୍ୟୁଟ ହେଇଯାଇଛି। ହଉଛି ଶୁଣାଗଲା, କୁହ। ଗୋଟେ ସେକେଣ୍ଡ। छोटी छोटी गैया छोटे छोटे ग्वाल, छोटी छोटी गैया छोटे छोटे ग्वाल, छोटो सो मेरू मदन गोपाल, छोटो सो मेरू मदन गोपाल, आगे आगे गैया पीछे पीछे ग्वाल, आगे आगे गैया पीछे पीछे ग्वाल, बीच में मेरू मदन गोपाल, बीच में मेरू मदन गोपाल, काली काली गैया गोरे गोरे ग्वाल, काली काली गैया गोरे गोरे ग्वाल, श्याम रण देखो मदन गोपाल, श्याम रण देखो मदन गोपाल, छोटी छोटी लकुटी छोटे छोटे हाथ, छोटी छोटी लकुटी छोटे छोटे हाथ, बंसी बजावे मैनू मदन गोपाल, बंसी बजावे मैनू मदन गोपाल। धन्यवाद। ବହୁତ ବଢିଆ ଗାଇଲ, ମାନେ ବିନା ପ୍ରିପେୟାର ହେଇକି ଏତେ ବଢିଆ ଗାଇଲ, ମାନେ ବହୁତ ବହୁତ ଖୁସି ଲାଗୁଛି। ଏଠି ସମସ୍ତେ ଯେତେ ବି ଓଡିଆ ଲୋକ ଭାଇ ମାନେ, ଧନ୍ୟବାଦ ଅତାଶୀ ମ୍ୟାମ ଜଏନ କରିଥିବା ପାଇଁ, ଆପଣ ବହୁତ ବହୁତ ଧନ୍ୟବାଦ। ଏଠି ଯେତେ ବି ସବୁ ଓଡିଆ ଲୋକ ଏଠି ଅଛନ୍ତି, ଯିଏ ବି ଆମକୁ ଶୁଣିଛନ୍ତି ଓଡ଼ିଶା ବାହାରେ ବି, ସମସ୍ତଙ୍କୁ ଧନ୍ୟବାଦ। ଆଜି ଛୋଟ ଛୁଆର କନଫିଡେନ୍ସ ଦେଖ, ଛୋଟ ଛୁଆର ତାର ଦେଖ କେମିତି ଜଗନ୍ନାଥ ଯିଏ କି ସାରା ବିଶ୍ୱରେ ପ୍ରସିଦ୍ଧ, ତାଙ୍କ ଉପରେ କେତେ ବଢିଆ ଦାସିଆ ବାଉରୀ ଗପ, ଯିଏ ଆମେ ବି ଛୋଟ ହେଇଥିଲୁ ଶୁଣିଥିଲୁ, ଆଉ ଆଜି ସିଏ ସମସ୍ତଙ୍କ ସାମ୍ନାରେ କହିଛି, ଷ୍ଟୋରିଟା ସମସ୍ତଙ୍କୁ ବହୁତ ଇନସ୍ପାୟାର କରିଥିବ। ମୁଁ ସମସ୍ତଙ୍କୁ ୱେଲକମ୍ କରୁଛି ନେକ୍ସଟ ସେସନରେ, ଆମେ ନୂଆ ନୂଆ ଷ୍ଟୋରି, ଏବେ ସିଏ ବୋଧେ 7 ଡେଜ୍ କଣ୍ଟିନ୍ୟୁ ଷ୍ଟୋରି କହିବ, ଆମେ ନୂଆ ନୂଆ ଷ୍ଟୋରି, ନୂଆ ନୂଆ ଗୀତ, ନୂଆ ନୂଆ ଲୋକଙ୍କୁ ନେଇକି ଆସିବୁ। ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ସେମାନେ ଏଥିରେ ପାର୍ଟିସିପେଟ କରିପାରିବେ। ଧନ୍ୟବାଦ, ଥ୍ୟାଙ୍କ ୟୁ ରଘୁବୀ, ଥ୍ୟାଙ୍କ ୟୁ ଏଭ୍ରିୱାନ୍। ଆମେ ଏବେ ସାରିଦେବା ଏଇଟା, ନମସ୍କାର।